ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ତ ମୁଁ ଆପଣମାନଙ୍କ ପାଇଁ ଡେଲି କିଛି ନା କିଛି ଟିକେ ବ୍ଲଗ୍ ନେଇ ଆସୁଛି। ତ ଆଜି ବି ସେମିତି ଖୁସିର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଆପଣମାନଙ୍କ ପାଇଁକି ସେ ଭିଡ଼ିଓ ବି ମୁଁ ଟିକେ କରିକି ଆପଣମାନଙ୍କ ପାଖକୁ ଆଣିଛି। ତ ଖୁସିର ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଖୁସି ତ ଡ୍ୟାନ୍ସ ଶିଖି ଆପଣମାନଙ୍କୁ ମୁଁ ଜଣେଇଥିଲି। ତ ସେ MDA dance ଏକାଡ଼େମୀରେ ଶିଖୁଅଛି। ତ ସେଇଟା କପ୍ତିପଦାର ବାଲେଶ୍ୱର ଗୋଲେଇର ଅଛି ସେ ଏକାଡ଼େମୀ। ତ ଆପଣମାନେ ଯଦି ଚାହୁଁଥିବେ ଆପଣଙ୍କ ପିଲାଙ୍କୁ ଶିଖେଇବା ପାଇଁ, ତ କପ୍ତିପଦାରେ ଯିଏ ହେଇଥିବେ ସେଇ ହିଁ ତ ଛାଡ଼ିପାରିବେ, ଯଦି ଇଚ୍ଛା ହେଇଥିବେ ଇଚ୍ଛୁକ। ତ ଆଉ କେହି ତ ବାହାରିଆ କେଉଁ ବାହାରିଆ ଜାଗାରୁ ଦେଖୁଥିବେ, ତ ସେମାନେ ତ ଛାଡ଼ିପାରିବେନି ନା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି କେହି ଇଚ୍ଛାର ଥିବେ ତ ଛାଡ଼ିପାରିବେ। ଭଲ ଡ୍ୟାନ୍ସ ଶିଖାନ୍ତି। ତ ମୁଁ ବି ଶିଖୁଥିଲି, ମୋର ଏବେ ପାଠ ପାଇଁକି ଟିକେ ମୁଁ ଏବେ ଶିଖିପାରୁନି ଆଉ। ତ ଖୁସିକୁ ଆଜି ତ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତାଙ୍କୁ ନେଇକି ଯିବାକୁ ପଡ଼ିବ। ତ ତାଙ୍କ ସହିତ ଆମର ପାଖରେ ବି ଅଛନ୍ତି, ଆଉ ମୋ ଭଉଣୀ ଜଣେ ଦିଶା ସିଏ ଅଛି, ଆଉ ମୋ ଝିଆରୀ ଜଣେ ଶ୍ରୁତି ସିଏ ବି ଅଛି। ଆପଣଙ୍କୁ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଏବେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଶ୍ରୁତି ଅଛି, ଖୁସି ଅଛି, ଆଉ ମୁଁ ବି ମଧ୍ୟ ଅଛି। ତ ଆମର ଏଠି ମହାନ ବ୍ୟକ୍ତି ଦୁଇ ଜଣ ବସି ଆସିଛନ୍ତି। ଆଉ ଏବେ ଆମ ଦିଶାଙ୍କୁ ଅନୁରୋଧ ଷ୍ଟେଜ୍ ଉପରକୁ ଯିବାକୁ। ସେ ଦିଶା ତ ଓଡ଼ିଶୀ ଡ୍ୟାନ୍ସ କରେ। ସେ ମୋ ଭଉଣୀ, ସେ ବହୁତ ହି ବଢ଼ିଆ ଡ୍ୟାନ୍ସ କରେ। ତ ତା ବିଷୟରେ ମୁଁ କ'ଣ କହିବି? ସେ ବହୁତ ହି ଆମ କପ୍ତିପଦାର ଜଣେ ଭଲ ଡ୍ୟାନ୍ସର ହେଇଯିବ। ତ ଏବେ ଆମଠି ଖୁସି ଆଉ ଶ୍ରୁତିର ପାଳି ପଡ଼ିଗଲା। ସେମାନଙ୍କ ଡ୍ୟାନ୍ସ ଦେଖୁଥିବେ ଆପଣମାନେ, ତାଙ୍କର ଡୁଏଟ୍ ଡ୍ୟାନ୍ସ ଥିଲା। ତ ବହୁତ ହି ସୁନ୍ଦର ସେମାନେ ଡ୍ୟାନ୍ସ କରନ୍ତି ଦୁଇ ଜଣ। ତାପରେ ଖୁସି ଆମର ପ୍ରାଇଜ୍ ନେଇକି ଘରକୁ ଆସିଲା। ବାଏ ବାଏ ଫ୍ରେଣ୍ଡସ୍ ମାନେ।